नमस्कार सांगମାନେ ଆଜିର ଏହି ଛୋଟ ଭିଡ଼ିଓ ଆପଣଙ୍କ ମୁହଁରେ ହସ ଆଣିଦେବ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ଭାବିଲି କଙ୍କଡ଼ା କରି ବନେଇବି। ମାର୍କେଟରୁ ତାଜା କଙ୍କଡ଼ା ଆଣି ଘରେ ରଖିଲି। ମୁଁ ଟିକେ ପାଣି ପିଇବାକୁ ଚାଲିଗଲି। ଫେରି ଆସି ଦେଖିଲି ଗୋଟେ କଙ୍କଡ଼ା ଗାୟବ। ମୁଁ ଭାବିଲି ଆରେ କଙ୍କଡ଼ା କୁଆଡ଼େ ଗଲା। ହଠାତ୍ ଦେଖିଲି ସେ ଧୀରେ ଧୀରେ ଦୁଆର ଆଡ଼କୁ ଯାଉଛି। ମୁଁ ଦୌଡ଼ିଲି, କଙ୍କଡ଼ା ବି ଦୌଡ଼ିଲା। ମୁଁ ଲେଫ୍ଟକୁ, କଙ୍କଡ଼ା ରାଇଟ୍‌କୁ। ଘର ଭିତରେ ପୁରା ରେସ୍ ଆରମ୍ଭ ହେଇଗଲା। ମା ଦେଖି କହିଲେ କଙ୍କଡ଼ା ତରକାରୀ ବନେଇବୁ ନା କଙ୍କଡ଼ା ସହ ଖେଳିବୁ। ଶେଷରେ ବହୁତ କଷ୍ଟରେ କଙ୍କଡ଼ାକୁ ଧରିନେଲି। ତାପରେ କଡ଼ାଇରେ ତେଲ, ପିଆଜ, ରସୁଣ ଆଉ ମସଲା ସବୁକୁ ପକାଇଲି। ତାପରେ ଆସ୍ତେ ଆସ୍ତେ ପୁରା ଘରେ କଙ୍କଡ଼ା ତରକାରୀର ବାସ୍ନା ଖେଳିଗଲା। ତରକାରୀର ଏମିତି ସୁଗନ୍ଧ ଆସିଲା ଯେ ପଡ଼ୋଶୀ ବି ଝାଙ୍କି ମାରିବାକୁ ଲାଗିଲେ। ତାପରେ କଙ୍କଡ଼ା ତରକାରୀ ପ୍ରସ୍ତୁତ ହେବା ପରେ ମୁଁ କହିଲି, ଯିଏ ମୋତେ 15 ମିନିଟ୍ ଦୌଡ଼େଇଲା ସେ ଏବେ ମୋ ପ୍ଲେଟରେ ଶାନ୍ତ ହେଇ ବସିଛି। ମା କହିଲେ ଦୌଡ଼ିବାର ପରିଶ୍ରମ ବି କରିଦେଲା, ଖାଇବା ବି ଦେଲା। ଏମିତି ଥିଲା ଆଜିର କଙ୍କଡ଼ା ତରକାରୀର କାହାଣୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।